ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ କାଲି ମୋ ଭିଡ଼ିଓରେ ଯାହା ବି ଦେଖେଇଥିଲି, ତ ସେଇଟା ଭସାଣିର ପୂର୍ବ ଦିନ ଥିଲା। ତ ସବୁ ଠାକୁର ଠାକୁରାଣୀଙ୍କୁ ତ କଭର୍ ଅପ୍ କରିପାରିନଥିଲି। ତ ଆପଣଙ୍କୁ ଆଜି ଆକ୍ଚୁଆଲି ଭସାଣି। ତ କାଲି ଆକ୍ଚୁଆଲି ଯେଉଁ କାକୁଡ଼ି ଖାଇ ମା ଅଛନ୍ତି, ଯିଏ ସବୁ ଦେବାଦେବତୀଙ୍କ ମା, ତ ତାଙ୍କର ମେଲାଣି ହେଇସାରିଛି ପାଣିରେ କାଲି। ତ ଆଜି ଭସାଣିରେ ତାଙ୍କର ଯିଏ ମାନେ ତାଙ୍କର ମାନେ ଯେଉଁମାନେ ଛୁଆ, ତାଙ୍କ ଝିଅ ପୁଅ, ଯେମିତି ବାରବାଟୀ ହଉ, ବେଲବାଇ ହଉ, ଗେଲବାଇ ହଉ, ସମସ୍ତଙ୍କୁ ଆଜି ପାଣିରେ ମେଲାଣି ଦିଆଯାଏ। ତ ସେମାନେ ସମସ୍ତେ ସିଂହଦ୍ୱାର ସାମ୍ନାରେ ଆସିକି ଏକାଠି ହୁଅନ୍ତି। ତ ସେଇଠି ହିଁ ତାପରେ ଲୋକମାନେ ସବୁ ତାଙ୍କୁ ଦର୍ଶନ କରନ୍ତି। ତାପରେ ହିଁ ରାତି 12ଟା ପରେ ସେମାନଙ୍କୁ ନେଇକି ପାଣିରେ ମେଲାଣି ଦିଅନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଯାଉଛି ମାନେ ସିଂହଦ୍ୱାର ସାମ୍ନାକୁ ଦେଖିବା ପାଇଁ ସେମାନଙ୍କୁ। ତ ବହୁତ ହି ଭିଡ଼ ଥିଲା, ମାନେ ଏତେ ଭିଡ଼ ଆପଣ କେବେ ବି। ପୁରୀ ଗୋଟେ ଜାଗା ଯେଉଁଠିକି ସବୁବେଳେ ଭିଡ଼ ଥାଏ, ମାନେ ବର୍ଷକର 12 ମାସ ଯାକ ଭିଡ଼ ରୁହେ। ଯେହେତୁ ଆପଣ ଜାଣିଥିବେ, ଜଗନ୍ନାଥ ମନ୍ଦିର ପାଇଁ ବି ଭିଡ଼ ରୁହେ, ବିଚ୍ ପାଇଁ ଭିଡ଼ ରୁହେ। ତ ପୁରୀ ଗୋଟେ ଏମିତି ଜାଗା, ସବୁବେଳେ ଭିଡ଼ ରୁହେ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଏତେ ଭିଡ଼ ଆପଣ ଦେଖିପାରୁଥିବେ। ତ ଏଇଠି ଠାକୁରଙ୍କୁ ଦେଖିବା ହିଁ ମୁସ୍କିଲ ଥିଲା, ଏତେ ଭିଡ଼ ଥିଲା। ଫିର୍ ବି ତା ଭିତରେ ମୁଁ କଭର୍ ଅପ୍ କରିଛି ସବୁ ଠାକୁର ଠାକୁରାଣୀଙ୍କୁ। ତ ଆଉ ସମସ୍ତଙ୍କର କିଛି ନା କିଛି ନାଁ ଅଛି। ତ ସମସ୍ତଙ୍କ ନାଁ ତ ମୁଁ ପର୍ଟିକୁଲାରଲି ମାନେ ମୁଁ ସମସ୍ତଙ୍କୁ ଜାଣିଛି, କିନ୍ତୁ ଏତେ ପର୍ଟିକୁଲାରଲି ମନେ ନାହିଁ ଆଉ। ବଟ୍ ଯେତେ ଜଣଙ୍କୁ କହିପାରିବି, ସେଇଟା ମୁଁ ଭିଡ଼ିଓରେ କହିବି। ତ ଆପଣ ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ହେଇଛି। ଆଉ ପୁରୀରେ ଗୋଟେ ଜିନିଷ, ମାନେ ସାଜସଜାଟା ଯେତେ ସେମାନେ ପ୍ରିଫର୍ କରନ୍ତିନି, ସେମାନେ ମୂର୍ତ୍ତି ଉପରେ ବେଶୀ ପ୍ରିଫର୍ କରନ୍ତି। ତ ଆପଣ ଦେଖିବେ, ଯେତେ ସବୁ ମାନେ ପୁରୀରେ ସବୁ ଦେବାଦେବୀଙ୍କ ମୂର୍ତ୍ତି ଯେଉଁ ବନେ, ସେ ବହୁତ ସୁନ୍ଦର ବନେ। ତ ସେଇଟା ମୋ ଏକ୍ସପିରିଏନ୍ସ। ତ ଆପଣ ଦେଖିପାରୁଥିବେ ଏଠି କେତେ ଗୋଲ୍ଡେନର ସାଜସଜା, ସିଲଭରର। ଗୋଟେ ଗୋଟେ ଠାକୁରାଣୀଙ୍କୁ ତ ମାନେ ପ୍ରପର୍ ସିଲଭରରେ କଭର୍ ଅପ୍ କରାଯାଏ, ମାନେ ରିଅଲ୍ ସିଲଭର ସେମାନେ ପିନ୍ଧନ୍ତି। ତ ଆପଣ ଏଇଠି ଦେଖିପାରୁଥିବେ, ସବୁ ଠାକୁର ଠାକୁରାଣୀଙ୍କୁ ମୁଁ କଭର୍ ଅପ୍ କରିଛି। କେତେ ସୁନ୍ଦର ଦେଖାହେଉଛନ୍ତି ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ସମସ୍ତେ ଆସିକି ପୁରୀ ସେ ଜିନିଷଟା ଦେଖନ୍ତିନି, ଦେଖିପାରନ୍ତିନି। ତ ସେଥିପାଇଁ ମୁଁ ମୋର ଯାହା ବି ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି, ସେଇଥିରେ ମୁଁ କଭର୍ ଅପ୍ କରିବାକୁ ଟ୍ରାଏ କରୁଛି କି ତାକି ଯେଉଁମାନେ ବାହାରେ ବି ରହୁଛନ୍ତି, ମାନେ ଓଡ଼ିଶା ବାହାରେ ରହୁଛନ୍ତି ୟା ଓଡ଼ିଶା ଭିତରେ ବି ଅଛନ୍ତି କିନ୍ତୁ ପୁରୀରେ ନାହାନ୍ତି, ତ ସେମାନେ ଦେଖିପାରିବେ, ଏଇଟା କଭର୍ ଅପ୍ କରିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର, କେତେ ଲୋକ। ଆଉ ଏଇଟା ଆପଣ ଆଗକୁ ଦେଖିପାରୁଥିବେ, ଗୋଟେ ଫୁଲର ସାଜସଜା ହେଇଛି, କେତେ ସୁନ୍ଦର ଲାଗୁଛି ଆପଣ ଦେଖିବେ। ଆଉ ତା ଭିତରେ ସବୁ ସମସ୍ତଙ୍କ ପ୍ରପର୍ ଫଟୋ ଉଠାଇବା ବି ମୁସ୍କିଲ ଥିଲା, ଭିଡ଼ିଓ କଭର୍ ଅପ୍ କରିବା ବି ମୁସ୍କିଲ ଥିଲା, କାହିଁକିନା ଏତେ ଭିଡ଼ ଥିଲା ଯେ ଆମେ ତା ଭିତରେ ଟ୍ରାଏ କରିଛି ମୁଁ ତା ଭିତରେ କି ସବୁ ଦେବାଦେବୀଙ୍କୁ କଭର୍ କରିକି ଆପଣମାନଙ୍କୁ ଦେଖାଏ। ଏଇଠି ଦେଖନ୍ତୁ, କେତେ ସିଲଭରର, ପ୍ରପର୍ ସିଲଭରରେ ହେଇଛି। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛନ୍ତି ଠାକୁରାଣୀ, ଏ ପୁରା ହ୍ୱାଇଟ୍ ସାଜସଜାରେ କେତେ ସୁନ୍ଦର ଦେଖାହେଉଛନ୍ତି। ଆଉ ଏଇଟା ହେଲା ପରେ ହିଁ ମାନେ ଏଇଠି ସିଂହଦ୍ୱାର ସାମ୍ନାରେ ସମସ୍ତେ ଏକାଠି ହେଲା ପରେ ହିଁ ତାପରେ ବି ଆପଣ ଜାଣିଥିବେ କି ମହିଷାସୁର ବଧ ହୁଏ, ତାପରେ ହିଁ ଯାଇକି ପାଣିରେ ସମସ୍ତେ ମେଲାଣି ନିଅନ୍ତି। ତ ଏଇଟା ଦେଖନ୍ତୁ, ଗୋଟେ ଗୋଲ୍ଡେନର ସାଜସଜା ହେଇଛି, କେତେ ସୁନ୍ଦର ଲାଗୁଛି। ପୁରୀରେ ଭାବନ୍ତୁ, ଏତେ ଗରମ, ଫିର୍ ବି ଲୋକମାନେ ଠାକୁରଙ୍କୁ ଦେଖିବା ପାଇଁ, ଠାକୁରାଣୀଙ୍କୁ ଦେଖିବା ପାଇଁ କେତେ ମାତ୍ରାରେ ଲୋକ ଆସୁଛନ୍ତି। ଏତେ ଓଡ଼ିଶା ବାହାରୁ ବି, ଓଡ଼ିଶା ପୁରୀରୁ ଲୋକାଲ୍ ଲୋକ ବି ଆଉ ପୁରୀ ବାହାରର ବି ଲୋକ, ଏତେ ଭିଡ଼। ତ କେବେ ବି କୌଣସି ବାଧାବିଘ୍ନ ଭକ୍ତି ଭାବକୁ ବନ୍ଦ କରିପାରେନି। ତ ଆପଣ ଦେଖିପାରୁଥିବେ। ଆଉ ସେମିତି କୌଣସି ବି ବିଶୃଙ୍ଖଳା ମୁଁ ଅନୁଭବ କରିନି। ଭିଡ଼ ଥିଲା, ପ୍ରପର୍ ୱେରେ ବି ଆମେମାନେ ଦେଖିପାରିଲୁ, କିଛି ସେମିତି ବିଶୃଙ୍ଖଳା କିଛି ବି ହେଇନି। ତ ଆପଣ ଏଇଠି ଦେଖିପାରୁଥିବେ, ଆଗକୁ ଗୋଟେ ଗୋଲ୍ଡେନ୍ ସାଜସଜା ଆସୁଛି। ଆଉ ସିଏ ହେଉଛନ୍ତି ବାରବାଟୀ ମା। ସିଏ ହେଉଛନ୍ତି ସବୁଠୁ ବଡ଼ ଭଉଣୀ, ମାନେ କାକୁଡ଼ିଖାଇ ମାଆଙ୍କର ବଡ଼ ଝିଅ। ତ ସେ ସବୁଠୁ ବଡ଼। ତ ତାଙ୍କର ମୂର୍ତ୍ତି ବି ଆପଣ ଦେଖିପାରୁଥିବେ ବହୁତ ବଡ଼ ଆଉ ବହୁତ ସୁନ୍ଦର। ସେ ସବୁଠୁ ବଡ଼ ଭଉଣୀ। କେତେ ସୁନ୍ଦର ସେ ମୂର୍ତ୍ତି ଦେଖନ୍ତୁ ଆପଣ। ମାନେ ଆପଣ ଯେ ଆମେ ମାନେ ମୁଁ ପୁରୀର ଲୋକାଲ୍ ହେଇକି ବି ତ ମୁଁ ସବୁ ବର୍ଷ ଦେଖିଲେ ବି ମନ ଭରେନି, ବାର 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 ଦେଖିବାକୁ ଇଚ୍ଛା ହୁଏ। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସବୁ ମୂର୍ତ୍ତି। ଆଉ ଶେଷରେ ଗୋଲ୍ଡେନ୍ ସାଜ ଗୋଟେ ଦେଖୁଥିବେ, ଆଉ ଜଣେ ଆଉ ଜଣଙ୍କ ମୂର୍ତ୍ତି ଅଛି, ସେ ହେଉଛନ୍ତି ଜହ୍ନିଖାଇ ମା। ଆପଣ ଦେଖିପାରୁଥିବେ ତାଙ୍କ ନାଁ ହେଉଛି ଜହ୍ନିଖାଇ। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି। କେବଳ ଏଇସବୁ ଜିନିଷ ପୁରୀରେ ହିଁ ଆପଣ ଦେଖିପାରିବେ, ଏତେ ସୁନ୍ଦର। ଆପଣ ଏଇଠି ଦେଖିପାରୁଥିବେ ଏଇ ମୂର୍ତ୍ତିଙ୍କ ପରେ ଯେଉଁ ମଝିରେ ଅଛନ୍ତି ସେ ହେଉଛନ୍ତି ନାଗା, ଆମେ ତାଙ୍କୁ ନାଗା କହୁ। ଆଉ ସିଏ ହେଉଛନ୍ତି ପାୱାରର ପ୍ରତୀକ, ମାନେ ଶକ୍ତିର ପ୍ରତୀକ। ସେ ଶକ୍ତିଶାଳୀ, ବହୁତ ଶକ୍ତିଶାଳୀ, ତ ସେ ଶକ୍ତିର ପ୍ରତୀକ କୁହନ୍ତି ତାଙ୍କୁ। ତ ଆପଣ ଦେଖିପାରୁଥିବେ ନାଗା ଅଛନ୍ତି, ଆହୁରି ବି ନାଗା ଆଗକୁ ଦେଖିବେ ଆପଣ। ତ ମୁଁ ତ ସବୁ ଜାଗାରେ, ମାନେ ଭୁବନେଶ୍ୱର ହଉ କଟକ ସବୁଆଡ଼େ ମୁଁ ମେଢ଼ ସାଜସଜା ଦେଖିଛି, ବଟ୍ ନାଗା ଦେଖିନି। ଆଉ ପୁରୀରେ ହିଁ ପ୍ରପର୍ ନାଗା ହୁଏ, ନାଗାଙ୍କ ମୂର୍ତ୍ତି ବନାଯାଏ ପୁରୀରେ। ଦେଖନ୍ତୁ କେତେ ସୁନ୍ଦର। ଆଉ ଯିଏ ପ୍ରପର୍ ଆଖିରେ ଦେଖୁଥିବ ନା, ସିଏ ହିଁ ଅନୁଭବ କରିପାରିବ ଏଇ ଫିଲିଙ୍ଗସଟା, କେତେ ଭଲ ଲାଗେ ଦେଖିବାକୁ, କେତେ ମାନେ ତାଙ୍କୁ ଅଟୋମେଟିକଲି ଦେଖିଲେ ହିଁ ଭକ୍ତିଭାବ ଜାଗ୍ରତ ହେଇଯାଏ ଆପଣଙ୍କ ଭିତରେ। ଇଏ ହେଉଛନ୍ତି ଦେଖନ୍ତୁ ନାଗା। ଆଉ ସବୁ ଜାଗାର ଅଲଗା ଅଲଗା ନାଗା ମୂର୍ତ୍ତି ଥାଏ, ତ ସେଇଟା ପ୍ରପର୍ ୱେରେ ରଖାଯାଇଛି। ଆଉ ବହୁତ ନାଗାଙ୍କର ପାଖକୁ ଯାଇକି ଆମେ ଉଠେଇବା ବହୁତ ମୁସ୍କିଲ ଥିଲା, ଏତେ ଭିଡ଼ ଥିଲା ନାଗାଙ୍କ ପାଖରେ। ଆଉ ପୁରୀ ଗୋଟେ ଏଇଭଳିଆ ଜାଗା ଯେଉଁଠିକି ମତଲବ 12 ମାସରେ 13 ପର୍ବ କୁହନ୍ତି, ସେଇଟା ପ୍ରପର୍ ବନା ହୁଏ ଏଇଠି। ସବୁ ପର୍ବ ଏଠି ମନାଯାଏ ପୁରୀରେ, ସବୁ ପର୍ବ। ଆଉ ସେଇଟା ବହୁତ ପ୍ରପର୍ ୱେରେ ବି ମନାଯାଏ। ପୁରୀ ଗୋଟେ ଏଇଭଳିଆ ଜାଗା, ତ ଆପଣ ଜାଣିପାରୁଥିବେ। ତ ଏଇଠି ଦେଖନ୍ତୁ ଗୋଟେ କାର୍ଟୁନ୍ ଟାଇପ୍ର ବୁଢ଼ାବୁଢ଼ୀଙ୍କ ମୂର୍ତ୍ତି ବନାଯାଇଛି। ତ ସେଇଟା ଛୋଟ ଛୁଆମାନଙ୍କୁ ଆଟ୍ରାକ୍ଟ କରେ। ତ ସେଇଟା କେତେ ସୁନ୍ଦର ଦେଖନ୍ତୁ, କେତେ ସେଇଟା ହେଉଛି କଣ୍ଢେଇ ନାଚ, ଆପଣ ଜାଣିଥିବେ ତ ସେଇ ଟାଇପ୍ର ସେଇଟା। ତ ସେଇଟା ପିଲାମାନେ ଦେଖିବାକୁ ବହୁତ ଆଗ୍ରହିତ। ତାପରେ ଦେଖିପାରୁଥିବେ ନାଗା ଅଛି ଗୋଟେ, ଆଉ ତା ପାଖରେ ଦେଖିବେ ଗୋଟେ ଛୋଟ ନାଗା ଅଛି। ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି ସ୍ପେସିଆଲି ସେଇଟା ମୋ ନିଜ ମାମୁଁ ବନେଇଛନ୍ତି, ମୋର ଯିଏ ଥାର୍ଡ଼ ମାମୁଁ, ସିଏ ନିଜେ ବନେଇଛନ୍ତି। ଆଉ ସେ ସବୁ ବର୍ଷ ବନାନ୍ତି। ଆଉ ମୋତେ ଲାଗେ ବୋଧେ ତାଙ୍କ ଭଳିଆ ଆର୍ଟିଷ୍ଟ ମୁଁ ଦେଖିନି କେଉଁଠି, ସେ ବହୁତ ସୁନ୍ଦର। ଆପଣ ଏଇଠି ଯେଉଁ ଦେଖିଲେ ସେ ହେଉଛି ସମ୍ପାତି ଚଢ଼େଇ, ମାନେ ଜଟାୟୁ ଯେଉଁ ଆପଣ ଜାଣିଥିବେ ରାମାୟଣ ଥିଲେ ଜଟାୟୁ, ତାଙ୍କ ଭାଇ ଜଟାୟୁ ଯିଏକି ସୀତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିଥିଲେ, ଆପଣ ଜାଣିଥିବେ। ତ ଏବେ ଆପଣ ଦେଖିପାରୁଥିବେ ଗୋଟେ ଛୋଟ କୁନି ରଥଟେ ବି ଅଛି, କେତେ ସୁନ୍ଦର। ଆଉ ରହିଲା ଏଇସବୁ ମୂର୍ତ୍ତି ତ ଆପଣ ଦେଖୁଛନ୍ତି, ଆଗକୁ ଦେଖିବେ। ତ ଦଶହରା ଦିନ ଯେଉଁଟାକି ଦୁଇଟା ରିଜନ୍ ପାଇଁ ମାନେ ବେଶୀ ମନାନ୍ତି, ତ ସେଇଟା ହେଉଛି ଗୋଟେ ହେଲା ମହିଷାସୁର ବଧ ହେଇଥିଲା, ଆଉ ଗୋଟେ ହେଲା ରାବଣର ବି ବଧ ହେଇଥିଲା। ତ ଆପଣ ଯେମିତି ଜାଣିଥିବେ ରାମ ରାବଣଙ୍କ ବଧ କରିଥିଲେ। ତ ଦୀପାବଳି ଦିନ ରାମ ତାଙ୍କର ନିଜ ଘରକୁ ଫେରି ଆସିଥିଲେ ସେଇଦିନ ଦୀପାବଳି ଦିନ, ସେଥିପାଇଁ ଦୀପାବଳିଟାକୁ ବହୁତ ଧୁମଧାମରେ ମନାଯାଏ। ତ ଦେଖନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ, ଏଣ୍ଡ ତକ୍ ଦେଖନ୍ତୁ, ଆଉ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କରନ୍ତୁ ଭିଡ଼ିଓକୁ, ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ। ଆଗକୁ ବି ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଧନ୍ୟବାଦ।